ନମସ୍କାର। ମୁଁ ବିଷ୍ଣୁ ପ୍ରସାଦ ବାରିକ, ସଭାପତି, ମା ଧନେଇ ସେବା ସଂଘ, ବାରିଗାଁ, ଆନନ୍ଦପୁର। ଜଗନ୍ନାଥ ଦାସଙ୍କର ଅତି ପ୍ରିୟ ଭାଗବତରେ ଗୋଟେ ପଦେ ଲେଖା ହେଇଛି, "ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।" ସେଇ କଥା ମୁଁ ଆଜି ଭାବୁଛି, ଆମେ ପୂର୍ବ ଜନ୍ମରେ କେତେ ଯେ ପାପ କରିଥିଲୁ, ଆଜି କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଛୁ। ଯେଉଁ କେନ୍ଦୁଝର ଜିଲ୍ଲାର ମା ତାରିଣୀ ଦୁଃଖ ହାରିଣୀ, ସୁଖ କାରିଣୀ, ତାଙ୍କର ଆଶୀର୍ବାଦରୁ ସାରା ବିଶ୍ୱରେ କରୋନା ମହାମାରୀ ଚାଲିଥିବା ବେଳେ ଆଜି ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ସଂକ୍ରମଣ ହାର ବହୁତ କମ୍। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ଯେଉଁ କଟକ ଜିଲ୍ଲାରେ କୁହନ୍ତୁ, ଧବଳେଶ୍ୱର କୁହନ୍ତୁ, ମା ସମଲେଶ୍ୱରୀ କୁହନ୍ତୁ, କେନ୍ଦ୍ରାପଡ଼ାରେ ବଳଦେବଜୀଉ କୁହନ୍ତୁ, ତାଙ୍କୁ ଦର୍ଶନ ଲାଭ କରିବା ପାଇଁ ଜିଲ୍ଲାବାସୀ ସୁଯୋଗ ପାଇଲେଣି। କିନ୍ତୁ ଆଜି କେନ୍ଦୁଝର ଜିଲ୍ଲାର ଜନତା ଆମେ କି ପାପ କରିଛୁ କି ଆମ ଜିଲ୍ଲାପାଳ ନିଦ୍ରାରେ ଶୋଇ ପଡ଼ିଛନ୍ତି? ଆଜି ଆମକୁ ମା ତାରିଣୀଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ ହେଉନି। କେବଳ ମା ତାରିଣୀଙ୍କୁ ଦର୍ଶନ ଯେ ତାହା ନୁହଁ, ମା ତାରିଣୀଙ୍କ ପୀଠ ପାଇଁ ଆଜି ଶହ ଶହ ଗରିବ ନିରୀହ ଜନସାଧାରଣ, କିଏ ନଡ଼ିଆ ବେପାର କରୁଛି, କିଏ ତେଲ ବେପାର କରୁଛି, କିଏ ଗାଡ଼ି ଚଲାଉଛି, ଜୀବିକା ମଧ୍ୟ ନିର୍ବାହ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ମହାମହିମା ମାନ୍ୟବର ଜିଲ୍ଲାପାଳଙ୍କୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ଯଥାଶୀଘ୍ର ମା ତାରିଣୀଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରନ୍ତୁ। ଜୟ ମା ତାରିଣୀ, ଜୟ କେନ୍ଦୁଝର।